ପୁରୀର ସମୁଦ୍ର କୂଳରେ ଆମେ ଗାନ୍ଧୀ ଜୟନ୍ତୀ ଉପରେ ସ୍କଲ୍ପଚର୍ କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇଛୁ। କାରଣ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ସାରା ବିଶ୍ୱରେ ଶାନ୍ତିର ପ୍ରଚାରକ ଭାବେ ସେ ବହୁତ ବେଶ୍ ଜଣାଶୁଣା ଥିଲେ, ତେଣୁ ଆମେ ଆଜି ସାରା ବିଶ୍ୱରେ ଯୁଦ୍ଧର ମାହୋଲ ଚାଲିଛି, ତେଣୁ ତା ଦେହରୁ କେମିତି ବର୍ତ୍ତି ପାରିବା, ତା ଦେହରୁ କେମିତି ବଞ୍ଚିପାରିବା। କାରଣ ଯୁଦ୍ଧ କୌଣସି ଦେଶ ଆଉ କୌଣସି ସମୁଦାୟ ପାଇଁ ଜମା ବି ହିତକାର ନୁହେଁ, ତେଣୁ ସମସ୍ତଙ୍କ ପାଇଁ ହିଁ ସେ ଗୋଟେ ଧ୍ୱଂସର ପରିସ୍ଥିତି ସୃଷ୍ଟି କରିଥାଏ। ତେଣୁ ଆମେ ତାଙ୍କର ଜନ୍ମତିଥିରେ ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ଦେଇ ପ୍ରେ ଫର୍ ଦ ୱାର୍ଲଡ ପିସ୍ର ମେସେଜ୍ ଦେଇ ଏ ସ୍କଲ୍ପଚର୍ଟି କରିଛୁ।